ଶ୍ରେଣୀ କକ୍ଷରେ ମୋବାଇଲ ଫୋନ୍ର ବ୍ୟବହାର ଉଚିତ କି? ଆଜିର ଏହି ପବିତ୍ର ମଞ୍ଚରେ ଉପସ୍ଥିତ ସମ୍ମାନନୀୟ ମୁଖ୍ୟ ଅତିଥି, ଶ୍ରଦ୍ଧେୟ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷ ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ମୋର ପ୍ରିୟ ସହପାଠୀ ଓ ବନ୍ଧୁଗଣ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ଯାଉଛି ତାହା ହେଉଛି ଶ୍ରେଣୀ କକ୍ଷରେ ମୋବାଇଲ ଫୋନ୍ର ବ୍ୟବହାର ଉଚିତ କି? ଆମେ ବର୍ତ୍ତମାନ ଏକ ଡିଜିଟାଲ ଯୁଗରେ ବାସ କରୁଛୁ। ମୋବାଇଲ ଫୋନ୍ ଆଜି ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ଏହା କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଜ୍ଞାନ ଆହରଣର ଏକ ବିଶାଳ ଭଣ୍ଡାର। ମାତ୍ର ଏହି ଆଧୁନିକ ଉପକରଣଟି ଯେତେବେଳେ ଶ୍ରେଣୀ କକ୍ଷକୁ ଆସେ ସେତେବେଳେ ଏହା ଆଶୀର୍ବାଦ ନା ଅଭିଶାପ? ସେହି ପ୍ରଶ୍ନ ଉଙ୍କି ମାରେ। ମୋର ଦୃଢ଼ ମତ ଯେ ଶିକ୍ଷାଗତ ଉଦ୍ଦେଶ୍ୟ ବ୍ୟତୀତ ଶ୍ରେଣୀ କକ୍ଷରେ ମୋବାଇଲ ଫୋନ୍ର ଅନିୟନ୍ତ୍ରିତ ବ୍ୟବହାର ଆଦୌ ଉଚିତ ନୁହେଁ। ଏହାର ମୁଖ୍ୟ କାରଣଗୁଡ଼ିକ ହେଲା, ମୋବାଇଲ ଫୋନ୍ ହେଉଛି ମନୋଯୋଗକୁ ବିଚଳିତ କରିବାର ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ଶିକ୍ଷକ କ୍ଲାସ୍ରେ ପଢ଼ାଉଥିବା ସମୟରେ ଫୋନ୍ର ଏକ ଛୋଟିଆ ନୋଟିଫିକେସନ୍, ମେସେଜ୍ କିମ୍ବା ସୋସିଆଲ ମିଡ଼ିଆର ଆକର୍ଷଣ ଛାତ୍ରଛାତ୍ରୀଙ୍କୁ ପାଠରୁ ଦୂରେଇ ନିଏ। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ସ୍କୁଲରେ ଫୋନ୍ ବ୍ୟବହାର ନିଷେଧ କରାଯାଇଛି ସେଠାରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ଉନ୍ନତି ଦେଖାଯାଇଛି। ଶ୍ରେଣୀ କକ୍ଷରେ ଅଧିକ ସମୟ ଫୋନ୍ ବ୍ୟବହାର କଲେ ଛାତ୍ରଛାତ୍ରୀମାନେ ପରସ୍ପର ସହ କଥାବାର୍ତ୍ତା କରିବା, ଗ୍ରୁପ୍ ୱାର୍କ କରିବା କିମ୍ବା ଶିକ୍ଷକଙ୍କ ସହ ଭାବର ଆଦାନ ପ୍ରଦାନ କରିବାରୁ ବଞ୍ଚିତ ହୁଅନ୍ତି। ଫଳରେ ସେମାନଙ୍କ ସାମାଜିକ ବିକାଶରେ ବାଧା ଉପୁଜେ। ମୋବାଇଲ ଫୋନ୍ ଜରିଆରେ ପରୀକ୍ଷାରେ ନକଲ କରିବା, ଫଟୋ ଉଠାଇ ଭାଇରାଲ କରିବା କିମ୍ବା ସାଇବର ବୁଲିଂ ଭଳି ଅନେକ ନକାରାତ୍ମକ କାର୍ଯ୍ୟ କରିବା ସୁଯୋଗ ସୃଷ୍ଟି ହୁଏ, ଯାହା ଶିକ୍ଷାନୁଷ୍ଠାନର ପବିତ୍ରତାକୁ ନଷ୍ଟ କରେ। ତେବେ ମୋବାଇଲର କ'ଣ କୌଣସି ଉପକାରିତା ନାହିଁ? ଅବଶ୍ୟ ଅଛି। ଏହା ଏକ ଶକ୍ତିଶାଳୀ ଶିକ୍ଷା ଉପକରଣ। ଯଦି ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏବଂ କେବଳ ନିର୍ଦ୍ଦିଷ୍ଟ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ, ଯେପରିକି ତଥ୍ୟ ଖୋଜିବା, ଶିକ୍ଷଣୀୟ ଆପ୍ ବ୍ୟବହାର କରିବା, ଅନଲାଇନ୍ ଶିକ୍ଷାଗତ ଭିଡ଼ିଓ ଦେଖିବା ଇତ୍ୟାଦିରେ ଏହାର ବ୍ୟବହାର କରାଯାଏ, ତେବେ ଶିକ୍ଷାଦାନ ପ୍ରକ୍ରିୟା ଅଧିକ ପ୍ରଭାବଶାଳୀ ହୋଇପାରିବ। ଏହା ଡିଜିଟାଲ ଶିକ୍ଷାର ଏକ ଅଂଶ। ଆମକୁ ଏକ ସନ୍ତୁଳିତ ନୀତି ଆପଣେଇବାକୁ ପଡ଼ିବ। ଜରୁରୀକାଳୀନ ପରିସ୍ଥିତିକୁ ଛାଡ଼ିଦେଲେ କ୍ଲାସ୍ ସମୟରେ ମୋବାଇଲ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିବା ଉଚିତ। ବିଶେଷ ଶିକ୍ଷାଗତ ଆବଶ୍ୟକତା ଥିଲେ ଶିକ୍ଷକଙ୍କ ଅନୁମତି କ୍ରମେ ସୀମିତ ସମୟ ପାଇଁ ବ୍ୟବହାରର ଅନୁମତି ଦିଆଯାଉ। ଶେଷରେ ମୁଁ କହିବାକୁ ଚାହେଁ ଯେ ଛାତ୍ରଛାତ୍ରୀ ଭାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଜ୍ଞାନ ଆହରଣ କରିବା ଏବଂ ଶ୍ରେଣୀ କକ୍ଷରେ ଶିକ୍ଷକଙ୍କୁ ସମ୍ମାନ ଦେବା। ଆମେ ମୋବାଇଲକୁ ଏକ ସହାୟକ ଭାବେ ବ୍ୟବହାର କରିବା, ନିୟନ୍ତ୍ରକ ଭାବେ ନୁହେଁ। ଆସନ୍ତୁ ଆମେ ଶିକ୍ଷାର ମହତ୍ତ୍ୱ ବୁଝିବା ଏବଂ ଏକ ସୁସ୍ଥ ଶିକ୍ଷଣ ପରିବେଶ ସୃଷ୍ଟି କରିବାରେ ସହଯୋଗ କରିବା। ଜୟ ହିନ୍ଦ, ଜୟ ଶିକ୍ଷା।